ନମସ୍କାର। ଆଜି ଆପଣଙ୍କୁ ନେବି ପୋଲିସ ଷ୍ଟେସନକୁ। ପୋଲିସ ଷ୍ଟେସନକୁ କାହିଁକି? ନିଜର ଦୁଇଟା ଏକ୍ସପିରିଏନ୍ସ ସେୟାର କରିବା ପାଇଁ ପୋଲିସ ଷ୍ଟେସନରେ। ଆଉ ଆପଣଙ୍କୁ ଜାଣିକି କ'ଣ ମିଳିବ? ମୁଁ ଏଇଟାକୁ ବିଭିନ୍ନ ପ୍ରକାରର, ମାନେ ଅଲଗା ଆଙ୍ଗେଲରୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି କି ଆକ୍ଚୁଆଲି ଜିନିଷଟା କେଉଁଠି ପ୍ରୋବ୍ଲେମ୍ ହେଉଛି। ମାନେ ଆମର ଗୋଟେ ଅଭ୍ୟାସ ଥାଏ କ'ଣ ନା, ଯେକୌଣସି ସିଚୁଏସନ୍ ହଉ, ଗୋଟେ ପ୍ରୋବ୍ଲେମ୍ ହଉ କି ଗୋଟେ ଲୋକ ହଉ, ତାର ଗୋଟିଏ ଫେସ୍କୁ ଆମେ ସବୁବେଳେ ଦେଖୁଛେ। କିନ୍ତୁ ତା ପରଟା, ତା ପଛଟା, ତା ସାଇଡ଼୍ଟା, ଏସବୁ ଯେଉଁ ବିଭିନ୍ନ ପ୍ରକାର ଆଙ୍ଗେଲ୍ସରୁ ନ ଦେଖିକି ଆମେ କ'ଣ କରୁଛେ ନା ଜଜମେଣ୍ଟ ଡିସାଇଡ଼୍, ମାନେ ଜଜମେଣ୍ଟ ନେଇଯାଉଛେ। ଆଉ ତାପରେ ଆମର ବିହେଭିଅର୍ ସେଇ ହିସାବରେ ହେଉଛି, ଯେଉଁଟାକି ପରେ ପରେ ଆମକୁ ବି ପ୍ରୋବ୍ଲେମ୍ ହେଉଛି ଆଉ ସେ ସିଚୁଏସନ୍କୁ ଡିଲ୍ କରିବାକୁ ବି ଆମକୁ ଅସୁବିଧା ହେଉଛି। ତ ଆଜି ଯିବା ପୋଲିସ ଷ୍ଟେସନ। ପ୍ରଥମ କେସ୍, ଥରେ ମୋର ଫୋନ୍ ଚୋରି ହେଇଯାଇଥିଲା। ସେଠୁ ସେ ଯେଉଁ ଛୋଟ ଫୋନ୍ ଯେଉଁ ଆଗରୁ ଥିଲା, ଯେଉଁ ନୋକିଆ, ବାଡ଼େଇଲେ ଯେଉଁଟା ପିଟିଲେ ଭାଙ୍ଗିବନି ଯେଉଁ ଫୋନ୍, ସେହି ଫୋନ୍। ତ ଫୋନ୍, କିଛିଟା ପଇସା କୁମ୍ପିର ଥିଲା, କିଛିଟା ମାନେ କ୍ୟାସ୍ ଥିଲା, ପାଖାପାଖି 2-3 ହଜାର ଥିବ ବୋଧେ। ତାପରେ ଆଉ ଗୋଟେ ସେୟାର ମାର୍କେଟ ଯେଉଁମାନେ କରନ୍ତି ଜାଣିଥିବେ, ଗୋଟେ କି ମିଳେ ଗୋଟେ, ମାନେ ସେ କିରେ ଗୋଟେ ନମ୍ବର ଆସେ ସବୁ, ସେ କି ଗୁଡ଼ା ସବୁ। ତ ସେ କି ଗୋଟେ ଥିଲା। ଏତିକି ଜିନିଷ ଚୋରି ହେଇଥିଲା। ସେଠୁ ପୋଲିସ ଷ୍ଟେସନରେ ଲେଖିଲି, କହିଲେ କି ମାନେ ଏଫଆଇଆର୍। ମୁଁ ଫାଷ୍ଟ ଥର ଯାଇକି ଏଫଆଇଆର୍ ଲେଖେଇଲି। ଆକ୍ଚୁଆଲି ମୁଁ କେବେ ମୋର କଣ୍ଟାକ୍ଟସକୁ ମାନେ ୟୁଜ୍ କରେନି ମୋର ପର୍ସନାଲ୍ ବେନିଫିଟ୍ ପାଇଁ। ମାନେ ପର୍ସନାଲ୍ ବେନିଫିଟ୍ କ'ଣ, କୌଣସି ବେନିଫିଟ୍ ପାଇଁ ମୁଁ କେବେ ୟୁଜ୍ କରେନି, ଯଦି ବେଶୀ ମାନେ ପର୍ସନାଲି କ୍ଲୋଜ୍ ନ ହେଇଥିବ। ସେମିତି ମୁଁ କେବେ ଆକ୍ସେସ୍ କରେନି ସେ ଲୋକମାନଙ୍କୁ। କିନ୍ତୁ ସେଥରକ ଆକ୍ସେସ୍ କରିଥିଲି। ତ ସେଠୁ ପୋଲିସ ଷ୍ଟେସନରେ ଆଇସି ପାଖକୁ ଗୋଟେ ଫୋନ୍ ଗଲା। ସେଠୁ ତା 2 ଦିନ ପରେ ମିଳିଗଲା ଫୋନ୍, କିନ୍ତୁ ପଇସା ମିଳିଲାନି ଆଉ ସେ କିଟା ଯେଉଁ ଥିଲା ସେଇଟା ବି ମିଳିଲାନି। ସେଠୁ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ କେସ୍ଟା ମାନେ କହୁଛି କାହିଁକି। ସେ କ'ଣ କଲେ ନା ଗୋଟେ ଅଲଗା ପିଲାକୁ ଆଣିଲେ, କାରଣ ଯିଏ ଚୋରି କରିଥିଲା ମୁଁ ତାକୁ ପରେ ମାନେ ତାକୁ ଦେଖିଲି। କେମିତି ଦେଖିଲି ନା, ସିଏ ବାର ବାର ଆସିଥିଲା। ଯେହେତୁ ସେ ଜାଣିଦେଲା କି ଏଇଠି ମାନେ କବାଟ ଖୋଲା ରୁହେ, ତ ସେ ଦୁଇ ତିନି ଥର ଆସିଲା। ତ ଥରେ ମାନେ ଏମିତି ମୁଁ ତା ପଛରେ ଏମିତି ଗୋଡ଼େଇଲା ବେଳେ ତା ମୁହଁ ଦେଖିଥିଲି। ସିଏ ଥିଲା ପାଖାପାଖି ଜଣେ ମାନେ ଲେଟ୍ ଟ୍ୱେଣ୍ଟିଜ୍ର ପିଲା। କିନ୍ତୁ ପୋଲିସ ଯାହାକୁ ଆମକୁ ଦେଖେଇଲା, ସେ ଥିଲା ଗୋଟେ ଛୁଆଟା, ମାନେ ମାଇନର୍ ଥିଲା। ତ ଦେଖନ୍ତୁ, ମାନେ ଇଏ କ'ଣ, ସେମାନେ ଯେହେତୁ ସେ ଯେଉଁ ଫୋନ୍ କଲ୍ଟା ଗଲା, ସେମାନେ ରାପିଡ଼ ଆକ୍ସନ୍ ନେଲେ। କିନ୍ତୁ ମୋର କ୍ୱେଶ୍ଚିନ୍ ହେଉଛି, ସମସ୍ତେ କ'ଣ ଏଇ ଆକ୍ସେସ୍ ଅଛି କି? ଯେଉଁମାନଙ୍କର ସେ ଆକ୍ସେସ୍ଟା ନାହିଁ, ସେମାନେ ମାନେ ସେମାନେ ଲେଟ୍, ମାନେ ସେମାନଙ୍କ ପାଇଁ ସବୁ ଜିନିଷ ଗୁଡ଼ା ଲେଟ୍ ହେଉଛି। ତାପରେ ଆଉ ଗୋଟେ ଜିନିଷ, ସେ କ'ଣ କଲେ ନା ଗୋଟେ ମାଇନର୍କୁ ଆଣିକି ଦେଲେ। କାହିଁକି ନା ସିଏ ଚାହୁଁଥିଲେ, ମାନେ ସେଇ ଯେଉଁ ଫୋନ୍ଟା ଯେଉଁ ଆସିଲା ତାଙ୍କ ପାଖକୁ, ସେମାନଙ୍କର ଗୁଡ୍ ବୁକ୍ସରେ ରହିବାକୁ ଚାହୁଁଥିଲେ କି ଆମେ ତୁମର ହେଲ୍ପ କଲୁ, ତ ଆମକୁ ଟ୍ରାନ୍ସଫର୍ କରିବାରେ ହେଲ୍ପ କରନ୍ତୁ, ମାନେ we are fed up with this station। ତ ଏଠି ଦୁଇଟା ଜିନିଷ ଦେଖନ୍ତୁ। ସେ କ'ଣ କଲେ, ମିଛରେ ମାନେ ସେ ପିଲାଟାକୁ ଆଣିଲେ, କହିଲେ ଫୋନ୍ଟା ମିଳିଗଲା, ନେଇଯାଆନ୍ତୁ। କ୍ୟାସ୍ ଫ୍ୟାସ୍ ମିଳିଲାନି। କିନ୍ତୁ ସେଇ ଯେତେବେଳେ ମୁଁ କଥା ହେଲା ବେଳେ ଯେତେବେଳେ ଗଲି, ଆଇସି ଗୋଟେ କଥା କହୁଛନ୍ତି। ସେଠି ଆହୁରି ଯେଉଁ ସବୁ ଅଲଗା ସବୁ ଜୁନିୟର ଷ୍ଟାଫ୍ ଅଛନ୍ତି, ସେ ସବୁ ଅଲଗା ଅଲଗା କେସ୍ ସବୁ, ମାନେ ଅଲଗା ଅଲଗା କଥା କହୁଛନ୍ତି ସବୁ। ତାହେଲେ ମୁଁ ଜାଣିଲି କି ମାନେ କିଛି ଗୋଳମାଳ ଅଛି। କିନ୍ତୁ ଏଇଠି ହେଲା ସେଇ ଜିନିଷଟା ଯେଉଁଟାକି ଫାଷ୍ଟ ମୁଁ ଆପଣଙ୍କୁ କହିଲି। ଗୋଟେ ହେଲା କ'ଣ ପାଇଁ ମାନେ ଏଇ ଗୋଟେ ପୋଷ୍ଟରେ ଥାଇକି, ମାନେ ଗୋଟେ ସେଇ ପୋଷ୍ଟରେ ଥାଇକି ସେ ଯେଉଁ ଗୁଡ୍ ବୁକ୍ସରେ ରହିବା ଜଣଙ୍କୁ କ'ଣ ଦରକାର? ମାନେ କ'ଣ ପାଇଁ, ମାନେ ଜଣଙ୍କୁ ଖୁସି କରିବା ପାଇଁ କାହିଁକି ଏଇ ଯେଉଁ ମେଣ୍ଟାଲିଟି? କାରଣ ଗୋଟେ ଜିନିଷ ହେଲା କ'ଣ, ତାପରେ ତାଙ୍କ ଟ୍ରାନ୍ସଫର୍ ହେଇଛି ନ ହେଇଛି, ମାନେ ମୁଁ ଟୋଟାଲ୍ ବିଲକୁଲ ସେ ଜିନିଷ ହିଁ ଟୋଟାଲ୍ ବୁଝିନି କି ଧ୍ୟାନ ହିଁ ଦେଇନି। କିନ୍ତୁ ଏମିତିଆ ହଜାର କେସ୍ ହେଉଛି, ମାନେ ହଜାର କ'ଣ, ଲକ୍ଷେ ଲକ୍ଷେ କେସ୍ ହେଉଛି। ଆଉ ସେଗୁଡ଼ା ସବୁ ଏମିତି ହଁ ହେଇନି, ହଁ ହଜିବ, ହଁ ମିଳିବ, ଏମିତିଆ ହେଉଛି। ଦେଖିଛନ୍ତି ବହୁତ ଗୁଡ଼ିଏ କେସ୍। ଥରେ ମାନେ ଯଦି ଦେଖିବେ, କିଛି ଗୋଟେ ବଡ଼ ବଡ଼ ମାନେ ଯେଉଁମାନେ ସୋସାଇଟିରେ ଅଛନ୍ତି, ସକ୍ସେସଫୁଲ୍ ଲୋକମାନେ ହାୟର ପୋଷ୍ଟରେ, ସେମାନଙ୍କ ଘରେ କିଛି ପ୍ରୋବ୍ଲେମ୍ ହେଉଥିବ ଆଉ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍, କିନ୍ତୁ ଅନ୍ୟମାନଙ୍କର ନୁହେଁ। ତାପରେ ଆଉ ଗୋଟେ କ'ଣ, ଆଉ ଗୋଟେ ପାର୍ଟ ଯେଉଁଟା କହୁଛି, ସେଇଟା ହେଉଛି କ'ଣ, ସେମାନେ ବି ଫେଡ଼୍ ମାନେ ସେମାନଙ୍କର ମାନେ ମୁଁ ସେଇ ଯେଉଁ ଆଇସିଙ୍କର ମୁଁ ସେ ମୁହଁ ଦେଖିଛି, ମାନେ ଆକ୍ଚୁଆଲି ସି ୱାଜ୍ ଫେଡ଼୍। ସେଇ ଏରିଆର ମାନେ ଭାବନ୍ତୁ, ସେ ଯେଉଁ ଡିଲ୍ କରିବାର ଯେଉଁ ପ୍ରୋବ୍ଲେମ୍, ଜଣେ ସେଇ ପୋଷ୍ଟରେ ଥାଇକି ଯେଉଁ ପ୍ରୋବ୍ଲେମ୍ ଡିଲ୍ କରନ୍ତି, ସେ କେମିତି କରନ୍ତି ନ କରନ୍ତି ସେଇଟା ଅଲଗା କଥା, ମାନେ ନେକ୍ସଟ ମ୍ୟାଟର୍। କିନ୍ତୁ ସେମାନେ ଯେଉଁ ପ୍ରୋବ୍ଲେମ୍ରେ ଡିଲ୍ କରନ୍ତି, ମାନେ are they really trained for that? ମୋ କୋଶ୍ଚିନ୍ ହେଉଛି ସେଇଟା। ସେଇ ଯେଉଁ ମେଣ୍ଟାଲ କ୍ୟାପାସିଟି ଦରକାର ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଆଉ ତାପରେ ସେଇ ଜିନିଷକୁ ଡିଲ୍ କରିବା ପାଇଁ ମେଣ୍ଟାଲି ତୁମର ପର୍ସନାଲ୍ ଲାଇଫ୍ ସହିତ, ସେଇ ଜିନିଷ ପାଇଁ ଆମର ଟ୍ରେନିଂ ଏନଫ୍ କି? ବହୁତ ଦେଖନ୍ତୁ, ଯେତେ ଆପଣ କେସ୍ ଦେଖିବେ, ସେଇ ଯେଉଁ କରପସନ୍ ହେଉଛି କି ଯାହା ବି ଆମର ସୋସାଇଟି ଗୋଟେ ଯେଉଁ ସ୍ପେସିଆଲି ବଲିଉଡ଼ ଯେଉଁ ତିଆରି କରିଛି ଆମକୁ କି ପୋଲିସ ଖରାପ, ମାନେ ଲାଷ୍ଟ ଆଡ଼କୁ ଆସେ। ଆକ୍ଚୁଆଲି ସେମିତି ନୁହଁ, ବହୁତ ହେଲ୍ପ ବି ମିଳେ। ମୁଁ ଏଇଟା କହୁନି କି ମୋତେ ହେଲ୍ପ ମିଳିଛି ବୋଲି, କିନ୍ତୁ ବହୁତ ଜାଗାରେ ବହୁତ ହେଲ୍ପ ମିଳେ, କିନ୍ତୁ ସେଇ ସାମ୍ନାକୁ ଆସେ ନାହିଁ। ତାପରେ ସେକେଣ୍ଡ କେସ୍ କହୁଛି। ସେକେଣ୍ଡ କେସ୍ ହେଉଛି ମାନେ ଇଣ୍ଟରେଷ୍ଟିଂ। ମୁଁ ଯାଉଥିଲି ଗାଁକୁ ତ ଲେଫ୍ଟ ମାନେ ଅଟୋରେ ଯାଉଥିଲି, ମୋ ପୁଅ ମୁଁ ଯାଉଛୁ। ମୋ ପଛପଟରେ ମୋର ବ୍ୟାଗ୍, ମାନେ ଡ୍ରେସ୍ ଆଉ ଲ୍ୟାପଟପ୍ ସବୁ ଥିଲା। ଓହ୍ଲେଇଲା ବେଳକୁ ଭୁଲିଗଲି। ଆଉ ପେମେଣ୍ଟ ସବୁବେଳେ ମାନେ ୟୁପିଆଇରେ କରେ, କିନ୍ତୁ ସେଦିନ କ୍ୟାସ୍ରେ କଲି। ସେଠୁ ଓହ୍ଲେଇକି ଅଧ ବାଟ ଯାକେ ଗଲା ପରେ, ମାନେ ଆହୁରି ହାଫ୍ ଆନ୍ ଆୱାର୍ ଗଲା ପରେ ମୋତେ ମନେ ପଡ଼ିଲା କି ମୋର ଗୋଟେ ବ୍ୟାଗ୍ ମିସିଂ ଅଛି, ମାନେ ଦୁଇଟା ବ୍ୟାଗ୍ ମିସିଂ ଅଛି। ଯେଉଁଟା କାନ୍ଧରେ ଧରିଥିଲି, ବସ୍ ସେଇଟା ଉଠିକି ନେଇ ଆସିଛି। କେମିତି ଧ୍ୟାନ ନାହିଁ ମୁଁ ବି ଜାଣିନି। ଆକ୍ଚୁଆଲି ମାନେ ଏଇ ଜିନିଷଟା ହେବାର ଥିଲା ଆଉ ମୋତେ ଜିନିଷଟା ଜାଣିବାର ଥିଲା, ସେଥିପାଇଁ ବୋଧେ ମୁଁ ଏମିତି ମାନେ ଓହ୍ଲେଇକି ଗଲି। ତ ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ସେଠୁ ଲ୍ୟାପଟପ୍ ହଜିଛି। ସେଠୁ ଗଲୁ ପାଖର ମାନେ ଭୁବନେଶ୍ୱରରେ ପୋଲିସ ଷ୍ଟେସନରେ ଏଫଆଇଆର୍ ପାଇଁ। ସେକେଣ୍ଡ ଥର ହେଉଛି ଏଫଆଇଆର୍। ଏଫଆଇଆର୍ ଲେଖିଲି। ସେଠୁ ସମସ୍ତେ ମାନେ ଆକ୍ଚୁଆଲି ବହୁତ କନସର୍ନ ଥିଲେ। ମାନେ ମୋତେ ଲାଗିଲା ଯେମିତି ମାନେ ମୁଁ ଭୁବନେଶ୍ୱରରେ, ମାନେ ଓଡ଼ିଶାରେ ଅଛି ନା ଆଉ କେଉଁଠି ଅଛି। କାରଣ ମାନେ ଆମର ସେ ଯେଉଁ ମେଣ୍ଟାଲିଟି ଥାଏ ନା, ପୋଲିସ ମାନେ ଖରାପ, ପୋଲିସ ହେଲ୍ପ କରେନି। କିନ୍ତୁ ସେଠି ମାନେ ସମସ୍ତେ କନସର୍ନ ଥିଲେ କି କ'ଣ ହେଇଛି, କେମିତି ହେଲା, କ'ଣ ହେଲା, ଏସବୁ ଜିନିଷ ପଚାରୁଥିଲେ। ତାପରେ ସେଠୁ ମୋତେ କହିଲେ ଅପେକ୍ଷା କରିବା ପାଇଁ। ମୁଁ କହିଲି ଡେରି ହେଲାଣି, ଅନ୍ଧାର ହେଲାଣି, ମାନେ 7ଟା ହେଇଗଲାଣି। ମୁଁ ସେତେବେଳେ ଆଇସି ନଥିଲେ, କୁଆଡ଼େ ଯାଇଥିଲେ। କହିଲେ ଟିକେ ଅପେକ୍ଷା କରନ୍ତୁ, ସାର୍ ଆସିବେ, କଥା ହେବେ। ଆଉ ମୋତେ ପ୍ରଥମେ କହିଲେ ଯାଆନ୍ତୁ। ମୁଁ କହିଲି ନା ନା, ମୋତେ କଥା ହେବାର ଅଛି। ମୋ ମାନେ ଏ ଜିନିଷଟାକୁ ମୋତେ ଆକ୍ସେସ୍ କରିବାର ଅଛି। ସେ ଲୋକର ନମ୍ବର ମୋତେ ଦରକାର, ଅଟୋବାଲାର ନମ୍ବର ମୋତେ ଖୋଜିକି ଦିଅନ୍ତୁ। କିନ୍ତୁ ମୁଁ ଗୋଟେ ଜିନିଷ ନୋଟିସ୍ କଲି। ଆକ୍ଚୁଆଲି ମୁଁ ସେ ପୋଲିସ ଷ୍ଟେସନର ନାଁ କାହିଁ ମାନେ କହୁନି ଏଥିପାଇଁ, ମାନେ ତାଙ୍କୁ ମାନେ ମୁଁ ଇନସଲ୍ଟ କରିବା ପାଇଁ ଚାହୁଁନି, କାରଣ ଆକ୍ଚୁଆଲି ସେଥିପାଇଁ ସେମାନେ ଦାୟୀ ନୁହଁନ୍ତି, ସେଥିପାଇଁ ସିଷ୍ଟମ୍ ଦାୟୀ ହେଉଛି। ମାନେ ଆମେ ସେ ଯେଉଁ ସିଷ୍ଟମ୍କୁ କ୍ରିଏଟ୍ ହିଁ କରିନେ। କିନ୍ତୁ ପ୍ରୋବ୍ଲେମ୍ ଶୁଣନ୍ତୁ କି କ'ଣ ପ୍ରୋବ୍ଲେମ୍ ହେଲା। କ'ଣ ନା ସେମାନେ ମୋତେ ଯେଉଁ କୋଶ୍ଚିନ୍ ପଚାରୁଥିଲେ, ମାନେ ସେଗୁଡ଼ା ବହୁତ ମାନେ ପିଲାଙ୍କ ଭଳିଆ। ମାନେ ମୋତେ ଲାଗିଲା ଯେଉଁ ଛୁଆମାନେ ଯଦି ଜଣେ ମାନେ ଟିଭି ଦେଖିକି, ଏ ଯେଉଁ ସବୁ ସିରିଏଲ୍ ସବୁ ସିଆଇଡ଼ି ଫିଆଇଡ଼ି ଦେଖିକି, ସିଏ ବି ସବୁ ବେଶୀ ଜାଣିଦେବ କି କେମିତି ସଲ୍ଭ ହେବ ଜିନିଷଟା। ସେ ମୋତେ କହିଲେ ଅଟୋବାଲାର ଫୋନ୍ ନମ୍ବର ଅଛି? ମାନେ ଯେଉଁ ଜୁନିୟର ସବୁ ଷ୍ଟାଫ୍ ମାନେ ଥିଲେ ପଚାରିଲେ। ମୁଁ କହିଲି ଅଟୋବାଲା ଫୋନ୍ ନମ୍ବର ଥିଲେ ମୁଁ ଏଠିକି କାହିଁକି ଆସିଥାନ୍ତି? ନା ଗାଡ଼ିର ନମ୍ବର ରଖିଛନ୍ତି? ମୁଁ କହିଲି ଗାଡ଼ିର ନମ୍ବର ଥିଲେ ତ ମୁଁ ନିଜେ ହିଁ ପଳେଇଥାନ୍ତି। ସେଠୁ ମାନେ ସବୁ ଅଲଗା, ମାନେ ଅଜବ ପ୍ରକାରର ସବୁ କୋଶ୍ଚିନ୍, ମାନେ ଯେଉଁଟାକି ତା ସାଙ୍ଗରେ କିଛି ଇଏ ନାହିଁ। ତାପରେ ବି ମୁଁ କ'ଣ କଲି ନା, ତାଙ୍କୁ କ୍ଲୁ ଦେଲି। ମୁଁ କହିଲି କେମିତି ବାହାର କରିବେ। ମୁଁ କହିଲି, ଆପଣଙ୍କ ପୋଲିସ୍ ଷ୍ଟେସନରେ କ୍ୟାମେରା ଲାଗିଛି ବାହାରେ? ନା, ହଁ, କ୍ୟାମେରା ଲାଗିଛି। ମୁଁ କହିଲି, ମୁଁ ସେ ଗୋଟେ ଛକରୁ ଯେଉଁ ଯେତେବେଳେ ଗଲି, ଆଉ ସେ ପୋଲିସ୍ ଷ୍ଟେସନଟା ହେଉଛି ଆକ୍ଚୁଆଲି ସେ ଲେଫ୍ଟ ସାଇଡ଼୍ରେ, ଯେଉଁ ପଟରେ ମୁଁ ଯାଇଛି ସେଇ ପଟରେ ହିଁ ଅଛି। ତ ମୁଁ କହିଲି, ମୁଁ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଏଇ ପୋଲିସ୍ ଷ୍ଟେସନକୁ କ୍ରସ୍ କରିଛି। ତ ଆପଣ ଦେଖନ୍ତୁ କି ମାନେ ଆପଣ ମୋତେ ସେଇଥିରେ ମୋତେ ଦେଖାନ୍ତୁ କି ସେ ଅଟୋଟାରେ ମୁଁ ବସିଛି। ତ ସେଇଥିରେ ନମ୍ବର, କାରଣ ସେମାନଙ୍କର ସାଇଡ଼୍ ପ୍ଲେଟ୍ ଗୋଟେ ଥାଏ ଅଟୋରେ, ଗୋଟେ ଫାଷ୍ଟରେ ଥାଏ ନମ୍ବରଟା ଗୋଟେ, ଆଉ ଗୋଟେ ସାଇଡ଼୍ରେ ଲାଗିଥାଏ ପଛ ସିଟ୍ ଆଡ଼କୁ, ଗୋଟେ ସାଇଡ଼୍ର ନମ୍ବର ପ୍ଲେଟ୍ ଥାଏ। ତ ମୁଁ କହିଲି, ସେଥିରେ ତାଙ୍କ ନମ୍ବର ଦେଖାଯିବ। ସେଠୁ ତାପରେ ସେଠୁ ଆଉ ଗୋଟେ ଅପସନ୍ ଦେଲି। ମାନେ ମୋତେ ଲାଗିଲା ମୁଁ ସେଠି ଥିଲେ ତ ବୋଧେ ମାନେ ବେଟର୍ ସଲ୍ଭ କରିପାରିଥାନ୍ତି। ସେଠୁ ତାପରେ ମାନେ ସେମାନେ ଗୋଟେ ଯେମିତି ଗୋଟେ ବ୍ଲାଙ୍କ ରେସ୍ପନ୍ସ, ମାନେ ଯେମିତି ସିଏ ଗୋଟେ ବୁଝି ହିଁ ପାରୁନଥାନ୍ତି କି ମାନେ ମୁଁ କ'ଣ କହୁଛି। ତାପରେ ମୁଁ କହିଲି କି ଆଚ୍ଛା, ମୁଁ ଯେଉଁଠି ଉଠିଲି ସେଠି ଟ୍ରାଫିକ୍ରେ ଲାଗିଛି, କ୍ୟାମେରା ଅଛି। ତ ଆପଣ ସେଠି ଫ୍ରଣ୍ଟ ବି ଦେଖାଯିବ, ଅଟୋବାଲାର ମୁହଁ ଦେଖାଯିବ, ଅଟୋବାଲାର ନମ୍ବର ଦେଖାଯିବ, ସବୁ ଦେଖାଯିବ। ଆପଣ ସେଇଟାକୁ ଆକ୍ସେସ୍ କରିକି ମୋତେ କୁହନ୍ତୁ। ସେ କହିଲେ, ନାଇଁ, ଆମେ ତାପରେ କେତେ ସମୟ ପରେ କହିଲେ, ନାଇଁ, ଆମର ସେ ଆକ୍ସେସ୍ଟା ଆମେ କରିପାରିବୁନୁ, ସାର୍ ଆସନ୍ତୁ, କରିବେ। ସେଠୁ ହାଫ୍ ଆନ୍ ଆୱାର୍ ପରେ ବୋଧେ କି କ'ଣ, ଜଷ୍ଟ ମୁଁ ଯିବାକୁ ବାହାରିଛି କି ନାଇଁ, ମୁଁ ଆଜି ଡେରି ହେଇଗଲାଣି ବହୁତ, ତାପରେ ଆଇସି ଆସିଲେ। ସେଇଠୁ ଆସିକି ଶୁଣିଲେ, କଥା ଶୁଣିଲେ। ତାପରେ କହିଲେ, ମାନେ ସେଇ ଜିନିଷଟା ମୁଁ ବୁଝିପାରିଲିନି। କିନ୍ତୁ ମୁଁ ତାଙ୍କୁ ବି ସେୟା କହିଲି। ମୁଁ କହିଲି, ସାର୍, ମୋତେ ସେ ଆକ୍ସେସ୍ଟା ଖାଲି ଆପଣ ଆକ୍ସେସ୍ କରିକି ଦେଖିଦିଅନ୍ତୁ, ସେ କ୍ୟାମେରାଟା ଦେଖିଦିଅନ୍ତୁ। ଆପଣଙ୍କ ସିକ୍ୟୁରିଟି, ମାନେ ସିକ୍ୟୁରିଟି ସିଷ୍ଟମ୍ ଆପଣଙ୍କର ଥିବ, ତ ଆପଣ ସେଇଟା ଦେଖିକି ମୋତେ କହିଦିଅନ୍ତୁ ଫୋନ୍ କରିକି। ସେଠୁ ତାପରେ ସେ କହିଲେ, ଆମକୁ ଯିବାକୁ ପଡ଼ିବ, ଫୋନ୍ କରିବାକୁ ପଡ଼ିବ, ଏମିତି କ'ଣ। ମୋତେ ଏକ୍ଜାକ୍ଟଲି ଆଉ ଜିନିଷ ଗୁଡ଼ା ମନେ ନାହିଁ। କିନ୍ତୁ ତାପରେ ମୋତେ ସେ କହିଲେ, ଜଣେ ତାଙ୍କର ଜଣେ ଷ୍ଟାଫ୍କୁ, ଜୁନିୟର ଷ୍ଟାଫ୍କୁ ମୋ ସାଙ୍ଗରେ ପଠେଇଲେ। କହିଲେ କି ଯାଅ, ତାଙ୍କୁ ଦେଖେଇବ ତୁମେ କେଉଁଠି ଛିଡ଼ା ହେଇଥିଲ। ମୁଁ କହିଲି, ସାର୍, ମୁଁ ତ କହୁଛି ମୁଁ ଆପଣଙ୍କ ମାନେ ଲେଫ୍ଟ ସାଇଡ଼୍ରେ ଯେଉଁଠି ଆସିଲି ଲେଫ୍ଟ ସାଇଡ଼୍ରେ ହିଁ ଅଛି, ଆପଣଙ୍କ ପୋଲିସ୍ ଷ୍ଟେସନରେ ଆସିଛି, ଏଇ ଟାଇମ୍ରୁ ଏଇ ଟାଇମ୍ରେ ହିଁ ମୁଁ ଆସିଛି। ସେଠୁ କହିଲେ, ହଉ, ତୁମେ ତା ସାଙ୍ଗରେ ଯାଅ, ସେ ତାକୁ ଦେଖେଇ ଦିଅ ତୁମେ କେଉଁଠି ଛିଡ଼ା ହେଇଥିଲ। ମୁଁ ଜାଣିପାରିଲିନି, ଯଦି ସେଦିନ ମୋର ପ୍ୟାରେଣ୍ଟସ୍ ମାନେ ସେଇଠି ନଥାନ୍ତେ ପାଖରେ, ମୁଁ ପୁଣି ଯାଇଥାନ୍ତି ଏକୁଟିଆ କରିକିନା। ଅଫକୋର୍ସ ମୋ ପ୍ୟାରେଣ୍ଟସ୍ ମାନେ ବାହାରେ ଅପେକ୍ଷା କରିଥିଲେ। ତ ସେଠୁ ମୁଁ ତାଙ୍କ ସାଙ୍ଗରେ ପୁଣି ଯାଉଥିଲି, ମାନେ ଯେଉଁଠୁ ଉଠିଥିଲି ଅଟୋରେ ସେଠୁ ଯାଉଥିଲି। କିନ୍ତୁ ଅଧ ବାଟରେ ମୋତେ ଫୋନ୍ ଆସିଲା। ସେଠୁ ଫୋନ୍ ଆସିଲା। ଫୋନ୍ ଆସିଲା କାହାର? ସେ ଅଟୋବାଲାର। ସେ ଯେଉଁ ଅଟୋବାଲା, ମୁଁ ଭାବିଲି କି ସିଏ କେମିତି ମୋ ନମ୍ବର ପାଇଲା, କାରଣ ମୁଁ ତ ତାକୁ ମାନେ ୟୁପିଆଇ କରିନି। ଆକ୍ଚୁଆଲି କ'ଣ ହେଇଥିଲା ନା, ସେଇ ଯେଉଁ ଲ୍ୟାପଟପ୍ଟା ସର୍ଭିସିଂ ପାଇଁ ଯାଇଥିଲା କିଛି ଦିନ ପୂର୍ବରୁ। ତ ସେଇ ଯେଉଁ ଲ୍ୟାପଟପ୍ରେ ମୋ ପଛପଟରେ ମୋ ଭାଇର ନମ୍ବର ଲେଖା ହେଇଥିଲା। ଆଉ ସେଇ ପିଲାଟା କ'ଣ କଲା, ସେ ଯେଉଁ ଅଟୋବାଲା ଯିଏ, ସିଏ ମୋ ଭାଇକି କଲ୍ କଲା। ତାପରେ ଭାଇ ମୋତେ ମୋ ମାନେ ତାକୁ ମୋ ନମ୍ବର ଦେଲା। ସେଠୁ ସେ ଆସିକି ମୋତେ ଲ୍ୟାପଟପ୍ ଫେରାଇ ଦେଲା ଆଉ ମୁଁ ତାକୁ ମାନେ ଇନ୍ ରିଟର୍ନ 2000 ଟଙ୍କା ଦେଲି। କିନ୍ତୁ ସରିଲା, କେସ୍ ସରିଲା, ଜିନିଷଟା ମୋତେ ମିଳିଗଲା। ମୁଁ ତାକୁ thank you କହିକି ବାହାରିଲି। ଫୋନ୍ ଆସିଲା ଆଇସିଙ୍କର। କାହିଁକି ନା, ଆସନ୍ତୁ ଟିକେ ପୋଲିସ୍ ଷ୍ଟେସନ୍, ଆପଣ ପାଇଛନ୍ତି ତ ଯେହେତୁ, ଆଉ ଆସନ୍ତୁ, ମିଳିଗଲା ଯେହେତୁ ଆସନ୍ତୁ। ମାନେ ମୁଁ ତାଙ୍କୁ ଜଣେଇଲି, ମାନେ ଆକ୍ଚୁଆଲି ମୁଁ ତାଙ୍କୁ ଫୋନ୍ କରିକି ଯେତେବେଳେ ପାଇଗଲି, ମୁଁ ସେଇ ଯେଉଁ ଆଙ୍କୁ ପୋଲିସ୍ ଷ୍ଟେସନରେ ମୁଁ ଜଣେଇଲି ଫୋନ୍ କରିକି କି ସାର୍, ମୋତେ ମିଳିଗଲା ଏଇଟା। ଆଉ ଫୋନ୍ ରଖିଦେଲେ। କିନ୍ତୁ କିଛି ସମୟ ପରେ ମୋତେ ପୁଣି କଲେ କି ଆପଣ ପାଇଗଲେ ତ ଆସନ୍ତୁ। ଆସିଲା ପରେ କ'ଣ କଲେ ନା, ଗୋଟେ ଫଟୋ ଉଠେଇଲେ। ମାନେ ସେ ଲୋକ ମୋତେ ହ୍ୟାଣ୍ଡ ଓଭର୍ କରୁଛି, ସେ ଯେଉଁ ଅଟୋବାଲା ଯିଏ ହ୍ୟାଣ୍ଡ ଓଭର୍ କରୁଛି ଲ୍ୟାପଟପ୍ଟାକୁ। ଏଇଟା ହେଲା କେସ୍। କିନ୍ତୁ ଦେଖନ୍ତୁ, ମୋତେ କାହିଁ ଲାଗୁନି ସିଏ କେବେ ପୁଣି ସେ ସେଇଟାକୁ ବି କହିଲେ କି ଏଇଟାକୁ ମିଡ଼ିଆକୁ ଦିଅନ୍ତୁ, ମାନେ ପେପରରେ ପ୍ରିଣ୍ଟ କରିବା ପାଇଁ ଦିଅନ୍ତୁ। ସିଏ କେବେ କହିଥିବେ କି ସେ ଅଟୋବାଲା ହିଁ ନିଜେ ନମ୍ବର ଦେଇଛି? ସିଏ କହିବେ କ'ଣ ନା, ଆମେ କେସ୍ ସଲ୍ଭ କରିଦେଲୁ। ମାନେ ଦେଖନ୍ତୁ, ସେ ଜଣେ ହ୍ୟାଣ୍ଡ ଓଭର୍ କରୁଛି, ମାନେ ସେ ସେଇଟା ହେଲା କ'ଣ? ନହେଲେ ସେ ସେଠି କାହିଁ ଡାକିଥାନ୍ତେ? ଅଫକୋର୍ସ, ତାମାନେ କିଛି ସେମାନଙ୍କର ଇଣ୍ଟରଫେରେନ୍ସ ହିଁ କିଛି ନଥିଲା। ଜିନିଷ ତ ସିଏ ଫୋନ୍ କଲା, ମୋତେ ଜିନିଷ ଦେଇଦେଲା। କିନ୍ତୁ ସେ ସେଇଟାକୁ କ'ଣ କଲେ ନା, ତାଙ୍କର ଗୋଟେ ମେ ବି ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କର ଗୋଟେ ନାଁରେ ହେବ କି ଏଇଟା ହେଉଛି ଆମ ପୋଲିସ ଷ୍ଟେସନ ଅଣ୍ଡରରେ ସଲ୍ଭ ହେଇଛି। କିନ୍ତୁ ମୁଁ ସେଇଠି ଯେଉଁ ଷ୍ଟାଫ୍ ମାନଙ୍କର କଥାବାର୍ତ୍ତା ଦେଖିଲି, ସେଇ ଯେଉଁ ସବୁ ଲୋକମାନଙ୍କର ଆନାଲାଇଜ୍ କରିବା ପାଇଁ ଯେଉଁ ପ୍ରୋବ୍ଲେମ୍ସକୁ ଯେଉଁ ଦେଖିଲି, ମୁଁ ସେଇଠି ଭାବିଲି, ସତରେ କ'ଣ ମାନେ ସେମାନେ ଆମକୁ ହେଲ୍ପ କରିବାକୁ ହେଇଛନ୍ତି? ଆଉ ମୁଁ କହୁଛି, ମୁଁ ଯଦି ମାନେ ସେ ଯେଉଁ ଲୋକମାନଙ୍କର ଯେଉଁ ମାନେ ସେ ଯେଉଁ ଆପ୍ଟିଚ୍ୟୁଡ଼୍ ଗୋଟେ ଏଇ ଜିନିଷ ପ୍ରତି, ମାନେ ଗୋଟେ ସ୍କିଲ୍, ମାନେ ଜିରୋ ସ୍କିଲ୍ ହେଉଛି ଜିରୋ। ତ ଭାବନ୍ତୁ, ଏଇ ସ୍କିଲ୍ ସହିତ ଆଉ ପୁଣି ଯେଉଁ ରେସିଓ ଜାଣିପାରୁଛନ୍ତି କି ଲୋକମାନଙ୍କର ଆଉ ପୋଲିସ୍ ଷ୍ଟେସନର ଯେଉଁ ରେସିଓ ଅଛି, ମାନେ ଏତେ ପ୍ରୋବ୍ଲେମ୍ସ ଆଉ ପୋଲିସ ଇଏ ଗୁଡ଼ା ହେଉଛି ଏତେ କମ୍, ସେଥିରେ ସେମାନେ କେମିତି ଡିଲ୍ କରୁଥିବେ? ମାନେ ପ୍ରୋବ୍ଲେମ୍ସ ଇଏ ତ ଗୋଟେ ଛୋଟ ହଜି ଯାଇଥିବା ପ୍ରୋବ୍ଲେମ୍, ତାଙ୍କ ପାଖକୁ ଲକ୍ଷେ ଲକ୍ଷେ ପ୍ରୋବ୍ଲେମ୍, କେମିତି ମାନେ ସିଭିଅର୍ ପ୍ରୋବ୍ଲେମ୍ ସବୁ ଆସୁଥିବ, ସେ କେମିତି ଡିଲ୍ କରୁଥିବେ, ମାନେ ମୁଁ ଜାଣିପାରିଲିନି। ମୋତେ ଲାଗିଲା, ମୁଁ ଯଦି ତା ବଦଳରେ ମୁଁ ଯେକୌଣସି ଗୋଟେ ଷ୍ଟୁଡ଼େଣ୍ଟକୁ ନେଇକି ସେଠି ବସେଇଦେବି, ସେ ବେଟର୍ ସେ ଜିନିଷକୁ ଆନାଲାଇଜ୍ କରିଥାନ୍ତା ଆଉ କଥା ହେଇଥାନ୍ତା। ଅଫକୋର୍ସ, ସେମାନଙ୍କ ପାଖରେ ଆକ୍ସେସ୍ ନାହିଁ, କରିପାରିବେନି, ଜିନିଷଟା ଅଲଗା। କିନ୍ତୁ ଜଣକୁ ରିପ୍ଲାଏ କରିବା, ଜଣକୁ କଥା ହେବା, ମାନେ କିଛି ହିଁ ମାନେ ଟୋଟାଲ୍ ମାନେ ସେ ଗୋଟେ ଲେଭେଲରେ ହିଁ ନାହାନ୍ତି। ତ ଏଇଟା ଗୋଟିଏ ପୋଲିସ୍ ଷ୍ଟେସନ ନୁହଁ। ମାନେ ଭାବନ୍ତୁ, ଏଇ ଯେଉଁ ପୋଲିସ୍ ଷ୍ଟେସନ ଆହୁରି ଯେଉଁ ଅଲଗା ଯଦି ଯେଉଁଟା ସବୁ ମୁଁ ଦେଖି ନାହିଁ, ସେମାନଙ୍କର ଅବସ୍ଥା କ'ଣ ଥିବ? ଆଉ ଇଏ ପୁଣି ହେଉଛି ଭୁବନେଶ୍ୱରର ପୋଲିସ୍ ଷ୍ଟେସନ, ସେଥିରେ ପୁଣି ଲେଖା ହେଇଛି ମଡ଼େଲ ପୋଲିସ୍ ଷ୍ଟେସନ। ତ ଏଇଟା ମାନେ ଏଇଟା ହେଉଛି ମାନେ ମୋର କହିବାର ଉଦ୍ଦେଶ୍ୟ କ'ଣ? ଆକ୍ଚୁଆଲି ମୋର କହିବାର ଉଦ୍ଦେଶ୍ୟ ହେଉଛି କି ସେମାନଙ୍କୁ ପ୍ରପର୍ ଟ୍ରେନିଂ ଦିଆ ହେଇନାହିଁ। ଆମର ଟ୍ରେନିଂ ମାନେ ସୋସାଇଟିର ପ୍ରୋବ୍ଲେମ୍ସ ବଢ଼ିବା ସହିତ, ସୋସାଇଟିର ଚେଞ୍ଜେସ୍ ସହିତ ସେମାନଙ୍କୁ ଇକ୍ୱିପ୍ କରାହେଇନି ମେଣ୍ଟାଲି, ଫିଜିକାଲି। ମାନେ ଫିଜିକାଲି ବି ସେମାନେ ସେ ସେପ୍ରେ ହିଁ ନାହାନ୍ତି। ମାନେ ଗୋଟେ ସେ ଯେଉଁ ଆକ୍ଟିଭ୍ ଜିନିଷଟା ସେ ଜାଗାରେ ବିଲକୁଲ ନାହିଁ। ତ ସେ ଯେଉଁ ଆଉ ପାଠ ପଢ଼ା କଥା ମୁଁ କହୁନି, ମୁଁ ମୋର କହିବା କଥା କି ସେ ଯେଉଁ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ସେଇଟା ତ ତାକୁ ଟ୍ରେନିଂରେ ମିଳିବ ନା? ସେଇଟା କିଏ ଡିସାଇଡ଼୍ କରିବ? ସେଇଟା ଯିଏ ଡିସାଇଡ଼୍ କରୁଛି, ସିଏ ତାଙ୍କଠୁ ଅଧିକା ସ୍କିଲ୍ ଅଛି। କ'ଣ କ'ଣ ଡିସାଇଡ଼୍ ହେଉଛି, ସେଗୁଡ଼ା ସବୁ ସ୍କିଲ୍ଡ ଲୋକ ହିଁ ଡିସାଇଡ଼୍ କରୁଛନ୍ତି। କିନ୍ତୁ କାହିଁକି ଏଇ ଯେଉଁ ଲୋୟର୍ କ୍ୱାଲିଟି ଟ୍ରେନିଂ ଦିଆଯାଉଛି, ମାନେ ମୁଁ ଭାବିପାରିଲିନି। କାରଣ ଯେଉଁଠି ମୁଁ ଏଇଟାକୁ କମ୍ପାରିଜନ୍ କାହିଁ କରୁଛି? କାରଣ ମୁଁ ଡିଫେନ୍ସ ଫୋର୍ସରୁ ଆସିଛି, ମାନେ ସେଇ ଫ୍ୟାମିଲିରୁ ଯେଉଁଠି ମୁଁ ଡିଫେନ୍ସ ଫୋର୍ସରେ ଲୋକମାନଙ୍କୁ ଦେଖିଛି। ସବୁଆଡ଼େ ଅଛନ୍ତି ମାନେ ବିଭିନ୍ନ ପ୍ରକାରର ଲୋକ। କିନ୍ତୁ ଏଇଟା ମୁଁ ପର୍ସନାଲ୍ କଥା କହୁନି, କାରଣ ସେମାନେ ହେଉଛନ୍ତି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଅଛନ୍ତି। ତ ସେମାନଙ୍କୁ ହେଲ୍ପ ବେଶୀ ଦରକାର, ସେମାନଙ୍କୁ ଟ୍ରେନିଂ ବେଶୀ ଦରକାର, ସେମାନଙ୍କୁ ଇକ୍ୱିପ୍ କରିବା ପାଇଁ। ସେମାନଙ୍କର ଲାଇଫ୍ ପୁଣି ଭାବନ୍ତୁ, ଏ ପ୍ରୋବ୍ଲେମ୍ ସହିତ ସେମାନେ ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ତାଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ସବୁ ଡିଲ୍ କରୁଛନ୍ତି। ତ ମାନେ ଆମେ ମାନେ କାହା ଭରସାରେ ଅଛେ? ଆଉ ଏମିତି ସବୁ ବର୍ଷ ଜଏନ୍ କରି କରି ଚାଲିଛନ୍ତି ପୋଲିସ, ଆଉ ସୋସାଇଟି ଚେଞ୍ଜ ହେଇ ହେଇଯାଉଛି ଆଉ ସେମାନେ ସେଇଠି ଅଛନ୍ତି। କେଜାଣି, ମାନେ ମୁଁ ଗୋଟେ ପଟ ବି ଦେଖୁଛି କି ଆହୁରି ତା'ର ସବୁ ଅଲଗା ଅଲଗା ପ୍ରକାରର ଅଛି, ମୁଁ ବି ଜାଣିପାରୁନି।